ସାର୍ ମୁଁ ମନୋଜ, ମୋର ତାହେଲେ ମନୋଜ ସାମନ୍ତରାକ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବା ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଲେ। ଭାଇ ଦେଖ, ମୁଁ ଯାହା ଭିଡ଼ିଓ ପକେଇଲେ ଗୋଟେ କମନ୍ ଆମର ଆସୁଛି କମେଣ୍ଟ ବକ୍ସରେ, ସାର୍ ଏସ୍ଆଇ ଏକ୍ଜାମ୍ କେବେ ହେବ? ଆମେ 2 ବର୍ଷ ହେଲା ପ୍ରିପାରେସନ୍ କରୁଛୁ, ଏସ୍ଆଇ ଏକ୍ଜାମ୍ ହେବ କେବେ? ଏଇ ପ୍ରଶ୍ନର ଉତ୍ତର ଭାଇ ଦେଖ, ଭାଇ କାହା ପାଖରେ ନାହିଁ। ସିମ୍ପଲି ମୁଁ ଏଇଟା କଭର କରୁଛି, 18, 19, 21 କଭର କରୁଛି, ତ ସେଥିପାଇଁ ପିଲା ମୋତେ ପଚାରୁଛନ୍ତି, ଅନ୍ୟମାନଙ୍କୁ ବି ପଚାରୁଥିବ, ବଟ୍ ଷ୍ଟିଲ୍ ଅନ୍ୟମାନେ ଏଇ ଜିନିଷଟା ଏତେ ଇମ୍ପୋର୍ଟାନ୍ସ ଦେଉନଥିବେ। ବଟ୍ ଯିଏ ବି କହୁଛି କେବେ ହେବ, ସେ ମିଛ କହୁଛି, କ୍ଲିଅର୍ କିଛି କାପରେ ଅପଡ଼େଟ୍ ନାହିଁ। ବଟ୍ ମୁଁ ଦେଖ, ମୋର ଗୋଟେ ଆଜି କଥା ହେଉଥିଲି, ଆଜି ଏତେ ହେଲା ପରେ ମୁଁ କଥା ହେଲି, ଏମିତି ହାଇକୋର୍ଟ ଓକିଲ ସେଥିରେ କଥାବାର୍ତ୍ତା ହୁଏ ନାହିଁ, ତ କଥା ହେଲି। ଦେଖ ଏଇଠି ସ୍କ୍ରିନ୍ସଟ୍ରେ କ'ଣ ଲେଖିକି ଦେଖିଦିଅ କି ଭାଇ ଆମର ଲେଖା ସରିଛି ସବୁ କିଛି, ଭର୍ଡିକ୍ଟ ଖାଲି ଶୁଣା, ବହୁତ ଜଲ୍ଦି ଶୁଣା ହେବ, ବହୁତ ଜଲ୍ଦିଟା କେବେ ସେଟା ସିଏ ବି କହିପାରିବେନି, କେହି ବି କହିପାରିବେନି, ବୁଝିପାରିଲେ? କିନ୍ତୁ ବଟ୍ ମୁଁ ଦେଖୁଛି କିଛି ପିଲା ତ ଭଲରେ ଅଛନ୍ତି ପ୍ରିପାରେସନ୍ ହେଇକି, ଆଉ କିଛି ପିଲା ଫାଲତୁରେ ଏକ୍ସାଇଟମେଣ୍ଟ ହେଉଛନ୍ତି, ସାର୍ କେବେ ହେବ କେବେ ହେବ। ଫିଜିକାଲ ତମେ କରୁନ, ଲଙ୍ଗ ଜମ୍ପରେ ତମେ କଟିବ, ଲାଷ୍ଟ 2 ମିନିଟ୍ରେ ତମେ କଟିବ, ତ କ'ଣ ପାଇଁ ଭାଇ? ତ ପୁରା ସିଲାବସ୍ 3 ଥର 4 ଥର 6 ଥର 10 ଥର କମ୍ପ୍ଲିଟ୍ କର, ଏସ୍ଆଇ ଏକ୍ଜାମ୍ ଆସିବ ଆସିବ, ନୋ ଡାଉଟ୍। କେବେ ଆଜି ନହେଲେ କାଲି ଆସିବ, କାଲି ନହେଲେ ପହରଦିନ ଆସିବ, ନିଶ୍ଚିତ 4 ମାସ ଭିତରେ ଆସିବାଟା ହିଁ ଆସିବ। ଓକେ, ଏତିକି ଭାଇ ଏସ୍ଆଇ ଅପଡ଼େଟ୍। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।